ଆଜିକୁ ତୋତେ ବର୍ଷେ ପୁରିଲା। ଡିସେମ୍ବର 5, 2024 ଦିନ ତୁ ଜନ୍ମ ହେଲୁ ଆଉ ତୋ ସହ ମୁଁ ବି ଜନ୍ମ ନେଲି ତୋ ମା ରୂପରେ। ପ୍ରେଗନେନ୍ସି ରହିବା ଦିନରୁ ଆମେ ଦୁଇ ଜଣ ଚାହୁଁଥିଲୁ ଝିଅଟିଏ। ବହୁତ ପ୍ରାକ୍ଟିକାଲ ଝିଅଟିଏ ମୁଁ। କିନ୍ତୁ ତୁ ଜନ୍ମ ହେବା ଦିନଟାକୁ ଜାଣିଶୁଣି ମାର୍ଗଶିର ମାସର ତୃତୀୟ ଗୁରୁବାର ଦିନଟାକୁ ଚଏସ୍ କରିଥିଲୁ ଆମେ ଦୁଇ ଜଣ। ଅପରେସନ୍ ଟାଇମିଂଟା ମୋର ସକାଳେ ଥିଲା ବୋଲି ଘରର ବଡ଼ ଗୁରୁଜନମାନଙ୍କୁ ଆଉ ଭଗବାନଙ୍କୁ ମୁଣ୍ଡିଆ ମାରି ବାହାରି ଗଲୁ ମେଡ଼ିକାଲକୁ। ମନଟା ଭିତରେ ଅସଂଖ୍ୟ ପ୍ରଶ୍ନ ଆସୁଥିଲେ ବି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, ଯାହା ହେବ ଭଲ ହେବ। ଓଟି ଭିତରେ ତୋତେ ବାହାର କରିବାର ସମୟ ଆସିଲା। ଆନାସ୍ଥେସିଆ ଦିଆଯିବା ପରେ ବି ମୁଁ ସବୁକିଛି ଶୁଣିପାରୁଥିଲି। ମନେ ମନେ ବାବା ଧବଳେଶ୍ୱରଙ୍କୁ ଡାକିଲି, "ଭଗବାନ, ମୋ ଛୁଆକୁ ସାହା ହୁଅ।" ହଠାତ୍ ଡକ୍ଟର କହିଲେ, "ପ୍ରିୟଙ୍କା, ପୁଅଟିଏ ହେଇଛି।" ଆଖିରୁ ମୋର ଦି ଧାର ଲୁହ ବୋହିଗଲା। ଖୁସିର ଥିଲା କି ଦୁଃଖର ଥିଲା, ତା ମୁଁ ଜାଣିନି। ତୁ ବହୁତ ଜୋରସେ କାନ୍ଦୁଥିଲୁ। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ଡକ୍ଟର ଆଉ ନର୍ସଙ୍କୁ କହିଲି, "ସେ ଏତେ ଜୋରସେ କାହିଁକି କାନ୍ଦୁଛି? ସେ ଚୁପ୍ କାହିଁ ହେଉନି? ତାକୁ ଚୁପ୍ କରଉନ, ନହେଲେ ଆମ ଘର ଲୋକଙ୍କୁ ଦେଇ ଦେଉନ।" ମୋ କଥା ଶୁଣି ଡାକ୍ତର ଆଉ ନର୍ସମାନେ କହୁଥାନ୍ତି, ତା ମାଆଟା ଖାଲି ଚିଡ଼ୁଛି, ସେ ଛୁଆଟା କାନ୍ଦୁଛି ବୋଲିକି। ହେଲେ ସେମାନେ କ'ଣ ଜାଣିବେ, ପ୍ରଥମ ଥର ତୋ କାନ୍ଦଟା ଶୁଣି ମୋ ଛାତିଟା ଚିରି ହେଲା ପରିକା ଲାଗୁଥାଏ। ଭାରି କଷ୍ଟ ହେଉଥାଏ। ମା ହେବାର ଅନୁଭୂତିଟା ହଠାତ୍ ମନ ଭିତରେ ଫିଲ୍ କଲି। ସେମାନେ କହିଲେ, କାନ୍ଦୁଛି ବୋଲି ସବୁକିଛି ଠିକ୍ ଅଛି, ନହେଲେ କାଚ ଘରେ ରହିଥାନ୍ତା। ମୁଁ ଖାଲି ପଚାରୁଥାଏ, ସବୁକିଛି ଠିକ୍ ଅଛି ତ? ସେମାନେ କହିଲେ, ସବୁକିଛି ଠିକ୍ ଅଛି। ବହୁତ ସମୟ ଅପେକ୍ଷା ପରେ ତୁ ଆସିଲୁ ମୋ ପାଖକୁ। ସତେ ଯେମିତି ମୋ ମନରେ ଚାଲିଥିବା ସବୁଯାକ ପ୍ରଶ୍ନର ଉତ୍ତର ମୋତେ ସେଇ ମୁହୂର୍ତ୍ତରେ ମିଳିଗଲା। ବହୁତ ଭୋକ ହେଉଥିଲା ତୋତେ। ପୁଣି ଦ୍ୱିତୀୟ ଥର ପାଇଁ ମା ହେବାର ଅନୁଭୂତି ହେଲା ଶରୀର ଭିତରେ। ସେଇ ଦିନରୁ ଆଜି ଯାଏଁ ପ୍ରତ୍ୟେକଟି ଦିନ ତୋ ପାଇଁ ଭଲ ପାଇବା ମୋର ବଢ଼ି ବଢ଼ି ଚାଲିଛି। ଜୀବନରେ ବହୁତ କିଛି ହରେଇଛି, କିନ୍ତୁ ତୋତେ ପାଇଲା ପରେ ଦୁନିଆର ସବୁଠୁ ବଡ଼ ସମ୍ପତ୍ତିର ମାଲିକାଣୀ ହେଇଯାଇଛି ମୁଁ। ତୋ ଠାରୁ ଏବେ କି ଆଗକୁ କିଛି ବି ପାଇବାର ଆଶା ନାହିଁ ମୋର। ସ୍ୱାର୍ଥ ରଖି କ'ଣ ମା କେବେ ଭଲ ପାଏ? ମୋ ମାଆକୁ ମୁଁ ସବୁବେଳେ ପଚାରେ, ତୁ ତୋ ପୁଅକୁ କାହିଁକି ଏତେ ଭଲ ପାଉଛୁ? ବୋଧେ ସେଇ ଉତ୍ତରଟା ମୋତେ ମିଳିଯାଇଛି ତୋତେ ପାଇକି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ବାବା। ଭଗବାନ ତୋତେ ବହୁତ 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 ଖୁସିରେ ରଖନ୍ତୁ। Happy birthday once again.